ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲ୍ରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ସାହିତ୍ୟିକା ବହିର ପ୍ରବନ୍ଧର ଗୋଟିଏ ବିଷୟ ହେଉଛି ବୈଜ୍ଞାନିକ ମନୋବୃତ୍ତି। ଏହି ବିଷୟଟିର ଲେଖକ ପରିଚୟ, ପ୍ରବନ୍ଧର ପୃଷ୍ଠଭୂମି ଏବଂ ସାରକଥା ବିଷୟରେ ଆଲୋଚନା କରିବା। ତେବେ ବୈଜ୍ଞାନିକ ଓ ମନୋବୃତ୍ତି ପ୍ରବନ୍ଧଟିକୁ ରଚନା କରିଛନ୍ତି ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତି 1938 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2006 ମସିହାରେ ଇହଧାମ ସମ୍ବରଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲାର ଜୋରିପଡ଼ା ଗ୍ରାମ। ଗଣିତଶାସ୍ତ୍ରର ଅଧ୍ୟାପକ ଭାବରେ ତାଙ୍କର କର୍ମଜୀବନ ଅତିବାହିତ ହୋଇଥିଲା। ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସେ ସୁପରିଚିତ। ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ତ୍ୱ, ଇତିହାସ, ସଂସ୍କୃତି ଓ ବିଜ୍ଞାନକୁ ଆଧାର କରି ବହୁବିଧ ପ୍ରବନ୍ଧ ତଥା ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି। ଲେଖକଙ୍କର ବୃତ୍ତି ମଧ୍ୟରେ ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲାଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଅପସଂସ୍କୃତି, ଗ୍ରୀକ୍ ଜାତିର ଇତିକଥା, ଗାନ୍ଧୀ ମଣିଷ ଆଦି ପୁସ୍ତକ ତାଙ୍କର ଅମଳିନ ପ୍ରତିଭାର ସ୍ୱାକ୍ଷର ବହନ କରୁଛି। ଗାନ୍ଧୀ ମଣିଷ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ଲାଭ କରିଥିଲେ। ଗାନ୍ଧୀ ମଣିଷ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ଲାଭ କରିଥିଲେ। ଏବେ ଦେଖିବା ଆମେ ପ୍ରବନ୍ଧର ପୃଷ୍ଠଭୂମି। ଏଇ ଯେଉଁ ପ୍ରବନ୍ଧଟି ବୈଜ୍ଞାନିକ ମନୋବୃତ୍ତି, ଏଥିରେ ପ୍ରାବନ୍ଧିକଙ୍କ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ ହୋଇଛି। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ସାରକଥା, କୌଣସି କଥା ବିଚାର କଲାବେଳେ କ'ଣ କଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏହି ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ସରଳ, ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବରେ ଗ୍ରହଣ ନକରି କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି ଓ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶିକ୍ଷା ଓ ଶକ୍ତି ଅତି ଅଳ୍ପ ଲୋକଙ୍କର ଥାଏ। ଜଣେ ବିଜ୍ଞାନ ଶିକ୍ଷକ ଶ୍ରେଣୀରେ ପଢ଼ାଇଲା ବେଳେ ଛାତ୍ରମାନଙ୍କର ଚିନ୍ତାଧାରା ବିକାଶ ନିମିତ୍ତ ଧୀରସ୍ଥିର ଭାବେ ଭାବିଚିନ୍ତି ପଢ଼ାନ୍ତି। ଛାତ୍ରକୁ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରନ୍ତି ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ପ୍ରଦାନ କରନ୍ତି। ମାତ୍ର ଶ୍ରେଣୀ ବାହାରେ ସେହି ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କଲେ ସେ ଧୀରସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏ ବିଷୟରେ ଯୁକ୍ତି କଲେ ନିଜର ମତାମତ ସବୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଗଲା ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଅବୈଜ୍ଞାନିକ ହୁଏ। ଏହାର କାରଣ, ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବାସ୍ୱପ୍ନ। ଅନେକେ ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଭାବନ୍ତି। ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳ ପ୍ରଚାରକ
ନିଜ ଦଳ ଜୟଲାଭ କରିବାର ସମ୍ଭାବନା ଅଧିକ ରଖନ୍ତି। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ। ନିଜକୁ ବୁଦ୍ଧିମାନ ମନେ କରୁଥିବା ଛାତ୍ରଟି ପରୀକ୍ଷାରେ ଖରାପ କଲେ ମଧ୍ୟ ପ୍ରଥମେ ତାର ଯୋଗ୍ୟତା ଉପରେ ସନ୍ଦେହ ହୁଏ। ସେହିପରି ନିଜକୁ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ସେ ନିଜ କବିତାର ଦର୍ଶନ ଦେଖି ଲୋକେ ତାଙ୍କ କବିତାକୁ ବୁଝିବାକୁ ଅକ୍ଷମ ବୋଲି ବିଚାର କରନ୍ତି। ଉଣା ଅଧିକେ ମଣିଷ ଏହିପରି ଅନେକ ମଧୁର କଳ୍ପନାକୁ ଗ୍ରହଣ କରିନି। ମନୁଷ୍ୟ ମଧୁର କଳ୍ପନାରେ ମଜିଥିବାର ଲକ୍ଷ୍ୟ କରି ବର୍ଟ୍ରାଣ୍ଡ ରସଲେ ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ୍ ପ୍ରବନ୍ଧରେ ଲେଖିଛନ୍ତି ଯେ ବସ୍ତୁତ୍ୱ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରାଭଙ୍ଗ ହୋଇଥାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନାର ମଧୁର ନିଦ୍ରା ରାଜ୍ୟକୁ ଫେରିଯାଏ। କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ଯେପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ମତକୁ ଅନ୍ୟମାନଙ୍କ ଉପରେ ଲଦିଦେବାର ମନୋଭାବ ଥିବ ସେ ପର୍ଯ୍ୟନ୍ତ ଆମେ ନିରପେକ୍ଷ ଭାବେ ଯୁକ୍ତି ନ କରି ନିଜ ମତକୁ ସୁହାଇଲା ଭଳି ଯୁକ୍ତି କରିବା। ନିଜର ମତକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିବା। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। କୌଣସି ବିଷୟରେ ଯେପର୍ଯ୍ୟନ୍ତ ଆମର ଆସକ୍ତି ଭାବ ଥିବ ସେ ପର୍ଯ୍ୟନ୍ତ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବେ ବ୍ୟବହାର କରୁଥିବୁ। ଆଲ୍ସ ହକ୍ସେଲେ ଅନାସକ୍ତ ବ୍ୟକ୍ତି ହିଁ ଆଦର୍ଶ ମାନବ ବୋଲି କହିଛନ୍ତି। ଏପରିକି ବିଜ୍ଞାନ, କଳା ଓ ଯେକୌଣସି ଅନୁମାନ ଓ ମାନବୀୟ ସମ୍ପର୍କ ଆଦି ପ୍ରତି ମଧ୍ୟ ସେ ନିରପେକ୍ଷ। ବୈଜ୍ଞାନିକ ମନୋବୃତ୍ତି ପାଇଁ ନିରପେକ୍ଷ ଭାବ ସର୍ବପ୍ରଥମେ ଆବଶ୍ୟକ। ଯେକୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ଯେ ସବୁ ପ୍ରଶ୍ନର ବିଚାର କରନ୍ତି ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ। ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ତାଙ୍କର ମତାମତକୁ ସୁନିଶ୍ଚିତ ଭାବରେ ସତ୍ୟ ବୋଲି କେବେ ଭାବିବେନି। ତାଙ୍କର ଯୁକ୍ତିରେ କୌଣସି ଭୁଲ ଦର୍ଶାଇଲେ ଏବଂ ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତି ଦେଖାଇ କେହି ଅନ୍ୟ ଏକ ସିଦ୍ଧାନ୍ତରେ ପହଞ୍ଚିଗଲେ ସେ ତାକୁ ସହଜରେ ଗ୍ରହଣ କରିନେବେ, କାରଣ ତାଙ୍କର କୌଣସି ମତ ପ୍ରତି ଆସକ୍ତି ଭାବ ନାହିଁ। ଦୁଇ ଜଣ ଭୂତତ୍ତ୍ୱବିତ୍ତଙ୍କର ଶିଳାଖଣ୍ଡ ସମ୍ପର୍କରେ ମତାମତ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସାହିତ୍ୟ ସମାଲୋଚକ ଓ ବିଜ୍ଞାନାଗାରର ପରୀକ୍ଷକ ଉଭୟେ ଗୋଟିଏ ଦୃଷ୍ଟିରୁ ସମାନ। ଉଭୟଙ୍କ କାମ ବିଶ୍ଳେଷଣ କରିବା, ମାତ୍ର ଅନେକ ସମାଲୋଚକ ନିଜର ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହୋଇ ଭଲ ଲାଗୁଥିବା କବିଙ୍କର କବିତା ସପକ୍ଷରେ ରହି ସମାଲୋଚନା କରନ୍ତି। ନିଜର ପ୍ରିୟ କବିଙ୍କର କବିତା ସମାଲୋଚନା କଲାବେଳେ ସେ କବିତାର ସଂଜ୍ଞା ଓ ଉତ୍ତମ କବିତାର ଲକ୍ଷଣ କବିଙ୍କର ସପକ୍ଷରେ ଗଲା ଭଳି କହିଥାନ୍ତି। ସେ ସମାଲୋଚନା କରିବା ବଦଳରେ ଓକିଲାତି କରିଥାନ୍ତି। ଏପରି ସମାଲୋଚନାରେ ବୈଜ୍ଞାନିକ ମନୋବୃତ୍ତିର ଅଭାବ ଲକ୍ଷ୍ୟ କରାଯାଏ। ତେଣୁ କେହି ବଳିଷ୍ଠ ଯୁକ୍ତି କରି କବିଙ୍କର ଦଶଗୁଣ ଦେଖାଇଲେ ସେ ତାକୁ ସହଜରେ ଗ୍ରହଣ କରି ବିରୋଧ କରିଥାନ୍ତି। ଅନାସକ୍ତ ଭାବ ବ୍ୟତୀତ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ଆଉ ଗୋଟିଏ ଲକ୍ଷଣ। ଶାସ୍ତ୍ରମତ ତଥା ସମାଜର ପ୍ରଚଳିତ ମତ ଦ୍ୱାରା ପ୍ରଭାବିତ ନ ହୋଇ ସ୍ୱାଧୀନ ଭାବେ ବିଚାର କରିବା ଏକ କଠିନ ମାନସିକ ଅଭ୍ୟାସ। ଏହା ଅଧ୍ୟୟନ, ଗଭୀର ଚିନ୍ତା ଓ ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ। ଅନାସକ୍ତ ଭାବ ଥିଲେ ମଧ୍ୟ ନିଜର ସିଦ୍ଧାନ୍ତକୁ ନିଶ୍ଚିତ ରୂପେ ସତ୍ୟ ବୋଲି ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି କେବେ ଭାବିବେନି। ସେହି ବିଷୟରେ ତାଙ୍କର ଜ୍ଞାନ ଅସମ୍ପୂର୍ଣ୍ଣ ହୋଇପାରେ ଓ ତାଙ୍କ ଯୁକ୍ତିରେ କିଛି ଭୁଲ ଥାଇପାରେ, ଏକଥା ସେ ମନେ ରଖିଥିବେ। କୌଣସି କଥାର ଆଲୋଚନା କଲାବେଳେ ସତ୍ୟର ଉଦ୍ଘାଟନ ପାଇଁ ବୈଜ୍ଞାନିକ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ। ବୈଜ୍ଞାନିକ ମନୋବୃତ୍ତି ଥିବା ଗୋଟିଏ କଟିକେଟ୍ କଟିଏ।
ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଦିଗରେ କିପରି ସାହାଯ୍ୟ କରିଛି ତାହା ବିଚାର କରିବା କଥା। ମାତ୍ର ବିଜ୍ଞାନରେ ଜ୍ଞାନ ଅର୍ଜନ କରିବା ଓ ବୈଜ୍ଞାନିକ ମନୋବୃତ୍ତି ଏ ଦୁଇଟି ସମ୍ପୂର୍ଣ୍ଣ ଅଲଗା। ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତି ଉଭୟ ପରସ୍ପର ସହିତ ଜଡ଼ିତ। ବିଜ୍ଞାନର ବିଭିନ୍ନ ଆବିଷ୍କାର ମନୁଷ୍ୟର ଅନେକ ଭିତ୍ତିହୀନ ଆତ୍ମରୁଚିକର ବିଶ୍ୱାସ ଉପରେ କୁଠାରାଘାତ କରିବା ଦ୍ୱାରା ଚିନ୍ତାଶୀଳ ବ୍ୟକ୍ତିମାନେ ନିଜର ବିଶ୍ୱାସ ଉପରେ ସନ୍ଦେହ ପ୍ରକାଶ କରି ସେସବୁକୁ ସାବଧାନତା ସହିତ କରିବାକୁ ଲାଗିଲେ। ଅଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।